ଆଜି ଏସବୁ ରାଶି ଉପରେ ରହିବ ଶନିଙ୍କ କୃପା ଦୃଷ୍ଟି। ପୂରଣ ହେବ ସମସ୍ତ ମନସ୍କାମନା। ଏମିତି ନ୍ୟୁଜ୍ ଶୁଣିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ମେଷ ରାଶି। ଆଜି ଦିନଟି ଏହି ରାଶିର ଲୋକଙ୍କ ପାଇଁ ବେଶ୍ ମଙ୍ଗଳମୟ ରହିବ। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଲାଭଦାୟୀ ରହିବ। ବ୍ୟବସାୟ ସ୍ଥଳରେ ସହକର୍ମୀ ଆପଣଙ୍କ ପାଇଁ ସହାୟକ ହେବେ। ମଧ୍ୟାହ୍ନ ପରେ ମନୋରଞ୍ଜନର ସୁଯୋଗ ପାଇବେ। ପାରିବାରିକ ବାତାବରଣ ମଧ୍ୟ ସୁଖଶାନ୍ତିପୂର୍ଣ୍ଣ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ ହେବ। ନିଜ ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବୃଷ ରାଶି। ଆଜି କୌଣସି ପ୍ରକାର ନୂଆ କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ମଧ୍ୟାହ୍ନ ପରେ ଘରେ ବାତାବରଣ ସୁଖଶାନ୍ତି ପୂର୍ବକ ରହିବ। ସେଥିପାଇଁ ମାନସିକ ରୂପରେ ଆଜି ପ୍ରଫୁଲ୍ଲିତ ଅନୁଭବ କରିବେ। ଶାରୀରିକ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ହେବ। ବ୍ୟବସାୟରେ ସହଯୋଗୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ରୂପରେ ଲାଭ ହେବ। କାର୍ଯ୍ୟରେ ଯଶ ପ୍ରାପ୍ତି ହେବ। ମିଥୁନ ରାଶି। ଆଜି ଦିନଟି ବେଶ୍ ଶୁଭ ରହିବ। ବିଶେଷ କରି ଘରୋଇ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ପାରିବାରିକ ସ୍ତରରେ ଭୁଲ ବୁଝାମଣା ଜନିତ ସମସ୍ୟା ସମାଧାନ ହୋଇ ଉନ୍ନତି ସହ ଶାନ୍ତି ଉପୁଜିବ। ଆତ୍ମୀୟ ଏବଂ ପତିପତ୍ନୀଙ୍କ କ୍ଷେତ୍ରରେ ଜୀବନ ସୁଖମୟ ହେବ। ଗସ୍ତ କାର୍ଯ୍ୟକ୍ରମ ସ୍ଥଳରେ ବହୁ ସମୟ ବାହାରେ କଟାଇବେ। କର୍କଟ ରାଶି। ଆଜିର ଦିନ ଆପଣଙ୍କ ଆୟରେ ବୃଦ୍ଧି ଘଟିବ। ଲାଭ ହେବାର ସୂଚନା ମିଳିବ। ସାମାଜିକ କାର୍ଯ୍ୟଗୁଡ଼ିକରେ ଭାଗ ନେବାର ମନ ପ୍ରସନ୍ନ ରହିବ। ମାନ ସମ୍ମାନ ଏବଂ ଆୟରେ ବୃଦ୍ଧି ହେବ। ବ୍ୟାପାରରେ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ନ ବିଗୁଡ଼ୁ ଏହାର ଧ୍ୟାନ ରଖନ୍ତୁ। ଆୟ ଅପେକ୍ଷା ଖର୍ଚ୍ଚ ଅଧିକ ହୋଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ସିଂହ ରାଶି। ପୂରା ଦିନ ନିଜ ବନ୍ଧୁମାନଙ୍କ ସହିତ ଆମୋଦ ପ୍ରମୋଦରେ ବିତିବ। ନୂଆ ବସ୍ତ୍ର ତଥା ଆଭୂଷଣ କିଣିବାରେ ଯୋଗ ଅଛି। ସାମାଜିକ ରୂପରେ ମାନସମ୍ମାନ ପ୍ରାପ୍ତି ହେବ। କିନ୍ତୁ ମଧ୍ୟାହ୍ନ ପରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିୟନ୍ତ୍ରଣ ବ୍ୟବହାର କରିବାକୁ ପଡ଼ିବ। ନୂଆ ସମ୍ବନ୍ଧ ବନେଇବା ପାଇଁ ପୂର୍ବ ବିଚାର କରିବେ। କନ୍ୟା ରାଶି। ଆପଣଙ୍କ ହତାଶ ମାନସିକ ଓ ଶାରୀରିକ ଦୁଇ ପ୍ରକାର ଆପଣଙ୍କୁ ବ୍ୟଗ୍ର କରାଇପାରେ। ସ୍ଥାବର ସମ୍ପତ୍ତିର କାର୍ଯ୍ୟକୁ ସ୍ଥଗିତ କରିବା ଆପଣଙ୍କ ପାଇଁ ହିତକାରୀ ହେବ। ମାତାଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ପାରେ। ଏହାର ଧ୍ୟାନ ରଖିବେ। ମଧ୍ୟାହ୍ନ ପରେ ଶରୀରର ରୂପରେ ପ୍ରସନ୍ନତା ଅନୁଭବ ହେବ। ନୂଆ କାର୍ଯ୍ୟଗୁଡ଼ିକ ସଫଳତା ପ୍ରାପ୍ତ ପାଇବାର ସମ୍ଭାବନା ଅଛି। ତୁଳା ରାଶି। ବିଦେଶରୁ ଲାଭଦାୟୀ ସମାଚାର ମିଳିବାର ସମ୍ଭାବନା ଅଧିକ ଅଛି। ପୁଞ୍ଜି ନିବେଶ କରିବାର ଲୋକଙ୍କ ପାଇଁ ସମୟ ଲାଭଦାୟୀ ରହିବ। ମଧ୍ୟାହ୍ନ ପରେ ଆପଣ ଅଧିକ ଭାବନାଶୀଳ ବନିବେ। ଏଥିପାଇଁ ମନରେ ହତାଶାର ଭାବନାରେ ମଧ୍ୟ ବୁଡ଼ି ହୋଇ ରହିପାରନ୍ତି। ସ୍ୱାସ୍ଥ୍ୟ ବିଗିଡ଼ି ପାରେ। ସ୍ଥାବର ସମ୍ପତ୍ତି ସମ୍ବନ୍ଧିତ କାଗଜପତ୍ରକୁ ପୂର୍ଣ୍ଣ କରିବା ପାଇଁ ଆଜିର ଦିନକୁ ନ ବାଛିଲେ ତେବେ ଭଲ ରହିବ। ବିଛା ରାଶି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବେ। ନୂଆ ବସ୍ତ୍ର ଏବଂ ଆଭୂଷଣ କିଣିବା ପଛରେ ଧନ ଖର୍ଚ୍ଚ ହୋଇପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ମାନସିକ ରୂପ ଅନିଶ୍ଚୟ ସ୍ଥିତିରେ ରହିବ। ଆର୍ଥିକ ଲାଭ ଏବଂ ସାମାଜିକ ପ୍ରତିଷ୍ଠା ମିଳିବ। ଆପଣ ପାରିବାରିକ ଜୀବନରେ ସୁଖ ସନ୍ତୋଷର ଭାବନା ଅନୁଭବ କରିବେ। ଆୟରେ ବୃଦ୍ଧି ଏବଂ ବ୍ୟାପାରରେ ଲାଭ ମିଳିବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନ ଆୟୋଜନ ହେବ।
ଧନୁ ରାଶି ଆଧ୍ୟାତ୍ମିକ ଏବଂ ଈଶ୍ୱରଙ୍କର ଭକ୍ତିରେ ଆଜି ମନକୁ ଶାନ୍ତି ପ୍ରାପ୍ତ ହେବ। ମନରେ ଉଠୁଥିବା ନକାରାତ୍ମକ ଭାବନା ମଧ୍ୟ ସମାପ୍ତ ହେବ। କୋର୍ଟ କଚେରୀରେ କାର୍ଯ୍ୟ ନିର୍ବାହୀ ସମ୍ଭାଳି କରି କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଶାରୀରିକ ଏବଂ ମାନସିକ ରୂପରେ ଅସୁସ୍ଥ ଅନୁଭବ କରିବେ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆମୋଦ ପ୍ରମୋଦ କିମ୍ବା ମନୋରଞ୍ଜନରେ ଧନ ଖର୍ଚ୍ଚ ହୋଇପାରେ। ମକର ରାଶି କାହା ସାଥିରେ ବାଦବିବାଦ କିମ୍ବା ଯୁକ୍ତି ନ କରିବା ପାଇଁ ଉପଦେଶ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସୁଖମୟ ବିଷୟ ଉପରେ ଆପଣଙ୍କର ରୁଚି ରହିବ। ଗଭୀର ଚିନ୍ତନ ଆପଣ ମନକୁ ଶାନ୍ତି ପ୍ରଦାନ କରିବ। ବୌଦ୍ଧିକ ରୂପରେ ଲେଖକ ପର୍ଯ୍ୟାୟରେ ଆପଣ ସକ୍ରିୟ ରହିପାରିବେ। ବ୍ୟବସାୟ ସ୍ଥଳେ ସମ୍ଭାଳି କରି ଚାଲନ୍ତୁ। ଅଧିକାରୀ ବର୍ଗଙ୍କ ସହିତ ଚର୍ଚ୍ଚା ଏବଂ ବାଦବିବାଦ ଚଳାନ୍ତୁ। ସୁସ୍ଥ ବିଗିଡ଼ିପାରେ। କୁମ୍ଭ ରାଶି ଆଜି ବାଣୀ ଉପରେ ନିୟନ୍ତ୍ରଣ ରଖିବା ସହିତ କାହା ସହିତ ମନମାଳିନ୍ୟ ହୋଇପାରେ। ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ସ୍ଥିତିରେ ପରିବର୍ତ୍ତନ ଆସିବ। ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ବୈଠକର ମହତ୍ତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ନିଶ୍ଚୟ ନେବେ। ଯାତ୍ରା କିମ୍ବା ପର୍ଯ୍ୟଟନର ଆୟୋଜନ କରିବେ। ପୁଞ୍ଜି ନିବେଶ କରିବାକୁ ଆଜି ଆପଣ ପାଇଁ ହିତ ହେବ। ଭାଗ୍ୟ ବୃଦ୍ଧିର ଦିନ ଅଟେ। ମୀନ ରାଶି ଉପରସ୍ଥ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିବେକ ରଖିବାକୁ ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ବିଷୟ ଚିନ୍ତା ହୋଇପାରେ। ଲମ୍ବା ସମୟ ଯାହାର ଯୋଜନା ଆପଣ ବନେଇ ପାରିବେ। ଧାର୍ମିକ ସ୍ଥଳରେ ଯାତ୍ରା କରିବାର ସଂକେତ ଅଛି। ମଧ୍ୟାହ୍ନ ପରେ ବ୍ୟବସାୟ ସ୍ଥଳରେ ବାତାବରଣ ଅନୁକୂଳ ରହିବ। ଗୃହସ୍ଥ ଜୀବନରେ ଆନନ୍ଦ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆଜି ସଫଳ ହେବ। ଦିନଟି ଶୁଭମୟ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।